मु होची श्रीमती हेमलता देई संस्कृत विभाग मुख्य मु आज संस्कृत साहित्य संपर्क रे किछि उपस्थापन करिया पई प्रयास करछि साहित्य काहा को कहा जाए साहित्य कहले आमे कोन बुझू साहित्य और भाव साहित्य आमे विभिन्न साहित्य पढ़ुचंती इंग्रजी साहित्य हिंदी साहित्य संस्कृत साहित्य साहित्य सब बेले समाजर हित बा मंगल कामना करे एणु जहाँ अध्ययन कले आम मनरे आनंद आसे जहाँ माध्यम रे आमे निजकु प्रकाश करू आम निजर चालीचलन आचार व्यवहार सबकिछि एई भाव माध्यम रे आमे आदान प्रदान करू एणु मु आज इच्छा करूछि साहित्य विषय संस्कृत साहित्य को आधार करी विशेष भाव कालिदासर साहित्य प्रति जो कृति जो अवदान तार संपर्क किसी कहवा को इच्छा करूछि कालिदास होती कल्याहा दास कालिदास कल्याहा दास ई कालिदास जे कि थिले आमर विक्रमादित्य राजसभा नवरत्न से नवरत्न अन्यतम से धन्वंतरी क्षेपणक धन्वंतरी क्षेपणक अमर सिंह शंकु बेताल भट्ट घटकर प्रकालिदास बेताल भट्ट घटकर पर कालिदास ख्यात वराह मिहिर ख्यात वराह मिहिर वराह मिहिर नृपते सभायां रत्नानि वै वररुचि नवविक्रमस्य प्रथम होती धन्वंतरी ये जो कवि मानक मध्य कालिदास थिले विक्रमादित्य राजसभा से नवरत्न जे होती धन्वंतरी एक क्षेपणक दुई अमर सिंह तीन शंकु चारि बेताल भट्ट पाँच घटकर्प छ कालिदास सात बराहमीर आठ बररुचि यही भाव जो आमर नौ जन कवि थिले कालिदास अन्यतम तेणु कालिदास संस्कृत साहित्य जगतर से हेले स्रष्टा हास भास कवि कुलगुरु कालिदास विलास एणु ये जो नृपति विक्रमादित्य राजसभा जो नवरत्न थिले से नवरत्न मध्य अन्यतम तांकर जीवन चर्या बा जीवन रो से जो समय सब काटिंट से विषय आम जानचे से विवाह करते विद्युतमा को विद्युतमा जन विदुषी महिला थिला से थरे जेते कालिदास विद्युतमा सह परिण हवा पूर्व बह पूर्व मान अनेक विद्वान आसते जो मैंने कि विद्युतमा को शास्त्र रे माने जीणी पारे तेणु से समस्ते निंदित हेले निजुक निजे लज्जित ही चलीगले तापर से योजना कले गोटे मूर्ख सहित तो ये विद्युतमार विवाह देवापर से मैंने कौन कर समय देखुं गोटे मूर्ख से जो डाला बस डाला हाणुची कहे यही हूँ पंडित आपको नवा से विद्युतमा सहित आपको बहुत करेगा से ही कले तार प्रतिशोधपरायण होगी
ତାପରେ ସେମାନେ ଆଣିକି ବିବାହ ପାଇଁକି ପ୍ରସ୍ତୁତ କରାଇଲେ ବିଦ୍ୱତମା ସହିତ କାଳିଦାସଙ୍କର। ଗୋଟେ ବଡ଼ ମାନେ ବିଖ୍ୟାତ ମୂର୍ଖ ଭାବରେ ଯେ ଗଣିତ ଯେଉଁ ବ୍ୟକ୍ତି ସେ କେହି ନୁହଁ, ସେଇ କାଳିଦାସ ତାଙ୍କୁ ଆଣିଲେ। ଏବଂ ବିବାହ ସମୟରେ ଏଇ ଚୁକ୍ତି ହେଲା ଯେ ବିବାହ ହେବ ଆଉ ତାଙ୍କୁ କିଛି ପ୍ରଶ୍ନ କରିବେନି ବିଦ୍ୱତମା, ଯାହା ଠାରରେ କହିବେ ସେଇଆ ହିଁ ହେଲା। ସେ ଠାରରେ ପ୍ରଶ୍ନ କଲେ ମାନେ ଗୋଟେ ଆଙ୍ଗୁଠି ଦେଖାଇଲେ। ଯେତେବେଳେ ଗୋଟେ ଆଙ୍ଗୁଠି ଦେଖାଇଲେ, ଇଏ ତ ମୂର୍ଖ କାଳିଦାସ, ସେ କହିଲେ ମୋର ଗୋଟେ ଆଖି କାହିଁ ଫୁଟେଇବ, ମୁଁ ତା'ର ଦୁଇଟା ଆଖି ଫୁଟେଇଦେବି। କିନ୍ତୁ ଏଥିରୁ ଯେଉଁ ତର୍ଜମା ହେଲା, ନିର୍ଯାସ ବାହାରିଲା ଯେ ସେ କହିବାକୁ ଚାହୁଁଛନ୍ତି ଏକ ଈଶ୍ୱର ଦ୍ୱିତୀୟ ନାହାନ୍ତି, ବୁଝିଗଲେ। ତା'ପରେ ବିବାହ ହେଲା। ବିବାହ ପରେ ଯେତେବେଳେ ଉଭୟଙ୍କର ମିଳନ ହୋଇଛି, ସେଇ ସମୟରେ ସେଇ ରାତିରେ ସେ ପଚାରୁଛନ୍ତି, ଗୋଟେ ଓଟର ଶବ୍ଦ ଶୁଣିକି ପଚାରୁଛନ୍ତି ବିଦ୍ୱତମା କାଳିଦାସଙ୍କୁ, କହ ଶବ୍ଦାୟତେ, କିଏ ପାଟି କରୁଛି, ଶବ୍ଦ କରୁଛି। ଏହାର ଉତ୍ତରରେ କାଳିଦାସ କହିଲେ ଉଟ୍ର, ଉଟ୍ର ମାନେ ଉଟ୍ର ନୁହେଁ, ସେଇଟା ଗୋଟେ ଭୁଲ ଶବ୍ଦ, ସେ କହିବା କଥା ଉଷ୍ଟ୍ର। ଦୈବାତ ସେ ଉଟ୍ର ଶବ୍ଦଟାରୁ ଇଏ ଜାଣିଗଲେ ଯେ ବିଦ୍ୱତମା ଇଏ ଗୋଟେ ମୂର୍ଖ, ମୋତେ ଗୋଟେ ମୂର୍ଖକୁ ବିବାହ କରାଇଛନ୍ତି। ତେଣୁ ସେ ରାଗିଗଲେ, ତାଙ୍କୁ ଗୋଟେ ଝାଡ଼ୁରେ ପାହାର ଦେଲେ। ମାନେ କେଉଁଠି ଏ ସମାଜରେ ମାନେ ସ୍ତ୍ରୀ ସ୍ୱାମୀକି ଝାଡ଼ୁରେ ବାଡ଼େଇବା ବା ନିର୍ଯାତନା ଦେବା ଦେଖାଯାଏନି, କିନ୍ତୁ ସେ ଯେତେବେଳେ ଜ୍ଞାନୀ ବିଦୁଷୀ ମହିଷୀ ମହିଳା, ସେ ଆଦର୍ଶ ତାଙ୍କର କ'ଣ ଥିଲା ମୁଁ ଜାଣିନି, ପେଣ୍ଟେଡ଼ ମେଡ଼ିସିନ୍ ଦେଇଦେଲେ ଆଉ ବାଡ଼େଇଲେ, ଝାଡ଼ୁରେ ବାଡ଼େଇଲେ। ସେଇଠୁ ଆଙ୍କୁ ବଡ଼ ଲଜ୍ଜା ଲାଗିଲା, ଅପମାନିତ ହେଲେ, ଘରୁ ବାହାରିକି ଚାଲିଗଲେ। ତା'ପରେ ଯିବା ପରେ ସେ ଯେତେବେଳେ ଆତ୍ମହତ୍ୟା କରିବାକୁ ଇଚ୍ଛା କରୁଛନ୍ତି, କାରଣ ଗୋଟେ ନାରୀର ଏଇ ଯେଉଁ ତାଙ୍କ ପ୍ରତି ଯେଉଁ ଅପମାନ, ସେ ସହ୍ୟ କରିବାକୁ ପ୍ରସ୍ତୁତ ହୋଇନାହାନ୍ତି ଏବଂ ସେ ଚାହୁଁଛନ୍ତି ମୁଁ ଆତ୍ମହତ୍ୟା କରିଦେବି, ବଞ୍ଚିବିନି ଆଉ। ତା'ପରେ କୌଣସି ପ୍ରକାରେ ମାଆଙ୍କର ସାନ୍ନିଧ୍ୟ ପାଇଲେ, ସେ କାଳୀ ମା କାତ୍ୟାୟିନୀ ଗୌରୀ, କାଳୀ ହୈମବତୀ ଈଶ୍ୱରା, ଶିବା ଭବାନୀ ରୁଦ୍ରାଣୀ, ସର୍ବାଣୀ ସର୍ବମଙ୍ଗଳା, ଅପର୍ଣ୍ଣା ପାର୍ବତୀ ଦୁର୍ଗା, ମୃଡ଼ାଣୀ ଚଣ୍ଡୀ ଅମ୍ବିକା, ସେ ମାତୃକୃପା ହିଁ କେବଳମ। ତେଣୁ ମାଆଙ୍କର କୃପା ଲାଭ କଲେ, ତା'ପରେ ସେ ହେଇଗଲେ ସେଇ ମା କାଳୀ, କାଳୀଙ୍କର ଦାସ ହେବାରୁ ତାଙ୍କ ନାଁ ହେଲା କାଳିଦାସ। ତେଣୁ ଏହି କାଳିଦାସ ମାନେ ଆମ ସଂସ୍କୃତ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ତାକୁ କୁହନ୍ତୁ ଅଭିଜ୍ଞାନ ଶାକୁନ୍ତଳମରେ ଯେଉଁ ବର୍ଣ୍ଣନା କରିଛନ୍ତି ଆମର, ସେଠି କୁହାଯାଇଛି ଯେତେବେଳେ ଶକୁନ୍ତଳାର ବିଦାୟ ହେଉଛି ସେହି ସମୟରେ କଣଙ୍କର ଯେଉଁ କରୁଣ କାହାଣୀ ତାକୁ ବର୍ଣ୍ଣନା କରିଛନ୍ତି। ତା'ପରେ ବର୍ତ୍ତମାନ ଆମର କାଳିଦାସ ଏବଂ କାଳିଦାସଙ୍କର ହେଲା ବିଶେଷତ୍ଵ ଉପମା, ସେ ହେଉଛନ୍ତି ଉପମାର କବି। ଉପମା କାଳିଦାସସ୍ୟ ଭାରବି ରଥ ଗୌରବଂ ଦଣ୍ଡିନଃ ପଦଲାଳିତ୍ୟଂ ମାଘେ ସନ୍ତି ତ୍ରୟଃ ଗୁଣାହା। ତେଣୁ ଉପମାର କବି ହେଲେ କାଳିଦାସ। ଓଡ଼ିଆ ସାହିତ୍ୟର କବି ହେଉଛନ୍ତି ଭଞ୍ଜ ବୀର ଭଞ୍ଜ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। ସେଥର କହୁଥିଲେ ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯଦି ଚନ୍ଦ୍ରବଦନୀ କି କରିଥାନ୍ତି ଗଳାମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଭଞ୍ଜ ଭଞ୍ଜ ସାହିତ୍ୟ, ଓଡ଼ିଆ ସାହିତ୍ୟ ଆମର କାଳିଦାସ କହନ୍ତି କିମି ବହି ମଧୁରାଣାଂ ମଣ୍ଡନଂ ନାକୃତି ନାମ, ଯାହାର ବାସ୍ତବ ସୌନ୍ଦର୍ଯ୍ୟ ଅଛି ତାଠାରେ, ଯାହାର ପ୍ରକୃତି ଦତ୍ତ ସୌନ୍ଦର୍ଯ୍ୟ ରହିଛି, ତା'ର କୌଣସି ଲେପ ପ୍ରଲେପ ଆଭୂଷଣ ଭୂଷଣ କିଛି ଲୋଡ଼ା ନାହିଁ, କାରଣ ସେ ସ୍ୱୟଂ ସମ୍ପୂର୍ଣ୍ଣ ଈଶ୍ୱର ଦତ୍ତ, ତେଣୁ କାଳିଦାସ। ତା'ପରେ ଆମର ଇଂରାଜୀରେ ଅଛନ୍ତି ୱିଲିୟମ୍ ୱାର୍ଡସୱର୍ଥ, ଯିଏ କହିଥିଲେ ଏଥିଙ୍ଗ ଅଫ୍ ବିୟୁଟି ଇଜ୍ ଜୟ ଫର୍ ଏଭର୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ ଯେତେ ପଢ଼ିବେ ସାହିତ୍ୟ, ସାହିତ୍ୟ ହିଁ ସାହିତ୍ୟ, ଆନନ୍ଦ ହିଁ ଆନନ୍ଦ, କେବଳ ଆନନ୍ଦ। ମାନେ ଯଦି ପ୍ରକୃତରେ ଜଣେ ଏହାକୁ ଆହରଣ କରେ, ନିଜର ଦୈନନ୍ଦିନ ଜୀବନରେ ସାହିତ୍ୟକୁ ପ୍ରୟୋଗ କରେ ଏବଂ ଏ ସମାଜକୁ ସେ ନିଶ୍ଚିତ ଭାବରେ ଗୋଟେ ନୂତନ ଦିଗ୍ଦର୍ଶନ ଦେଇପାରିବେ। ଏବଂ କାଳିଦାସଙ୍କ ଭଳି ଆହୁରି ଅନେକ କାଳିଦାସ ଏ ସଂସ୍କୃତ ସାହିତ୍ୟ ଜଗତକୁ ଆସିବେ, ଆବିର୍ଭୂତ ହେବେ, ଆକୃଷ୍ଟ ହେବେ ଏବଂ ଏ ଦେଶ ଏ ଜାତି ଏସବୁର ମାନ ରକ୍ଷା କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଂ ଶାନ୍ତି ଶାନ୍ତି ଶାନ୍ତି।